ଲୋକଟି ବହୁତ ପରିଶ୍ରମୀ ଥିଲା, ରୋଜଗାର କରୁଥିଲା, ପରିବାର ଚଳୁଥିଲା। ଯେତିକି ରୋଜଗାର କରୁଥିଲା ବର୍ଷ ଶେଷ ବେଳକୁ ସେ ପଇସା ସରିଯାଉଥିଲା, କିନ୍ତୁ ଭଲ ରୋଜଗାର କରୁଥିଲା, ପଇସା ଗୁଡ଼ା ରହୁନଥିଲା। ତାର ଉଦ୍ଦେଶ୍ୟ ଥିଲା ସେ ଗୋଟେ ଘର କରିବ, ଭଲ ଘର ତିଆରି କରିବ। ଏମିତି ପ୍ରତ୍ୟେକ ବର୍ଷ ଭାବୁଥାଏ ମୁଁ ଏ ବର୍ଷ ଭଲ ଘର ଗୋଟେ ତିଆରି କରିବି, କିନ୍ତୁ କରିପାରୁନଥାଏ। ଏମିତି କିଛି ବର୍ଷ ଗଲା ପରେ ସେ ଭାବିଲା ଗାଁ ମୁଣ୍ଡରେ ଗୋଟେ ସନ୍ନ୍ୟାସୀ ଅଛି, ତା ପାଖକୁ ଯିବି, ଯାଇକି ମୋ ବିଷୟରେ ଟିକେ କହିବି କି କାହିଁକି ମୋର ଘରଟା ମୁଁ ନିଜେ ତିଆରି କରିପାରୁନି। ଏମିତି ବୁଝୁ କିଛି ଦିନ ଗଲା ପରେ ସେ ବାବାଜୀଙ୍କ ପାଖକୁ ଗଲା। ବାବାଜୀଙ୍କ ପାଖରେ ଯାଇ ପହଞ୍ଚିଲା, ଯାଇକି କହିଲା କି ବାବା ମୁଁ ଜୀବନରେ ଭାବୁଛି ଗୋଟେ ଘର କରିବି, କିନ୍ତୁ ଏଇଟା ସମ୍ଭବ ହଉନାହିଁ। ସେ କହିଲେ କି ତୁ ଗୋଟେ କାମ କର, ତୋର ଘର ପାଖାପାଖି ଅଞ୍ଚଳରେ ଗୋଟେ ଗୋଟେ ମାଠିଆ ଲଟକେଇ ଦେ, ଉଲ୍ଟା ଲଟକେଇ ଦେ, ମାନେ ମାଠିଆଟାକୁ ଉଲ୍ଟେଇ ଦେବ, ତାପରେ ଟାଙ୍ଗି ଦେବ, ତା ଗଛ ହଉ ବା ଉଚ୍ଚ ଜାଗାରେ ଟାଙ୍ଗି। ସିଏ ଭାବିଲା ଆଉ କ'ଣ କହିଲା, କ'ଣ ଆଉ ବୁଝିବ, ଯାଇକି ସେମିତି କାମ କରିଦେଲା। ଗୋଟିକି ଏମିତି ବର୍ଷ ଗଡ଼ିଗଲା, ସିଏ ବି ରୋଜଗାର କରୁଥିଲା। ଇତିମଧ୍ୟରେ ତାର ଘର ମଧ୍ୟ ତିଆରି ହେଇଯାଇଥିଲା, ଘରଟା ତିଆରି ହେଇଗଲା। ତାପରେ ଭାବିଲା କି କ'ଣ ଘର ମୋର ତିଆରି ହେଇଗଲା, ମୁଁ ପୁଣି ବାବାଙ୍କ ପାଖକୁ ଯିବି, ମୋର ତ ଘର ହେଇଗଲା, ମତେ ଗୋଟେ କାମ କରିବା ପାଇଁ କହିଥିଲେ ମୁଁ ସେଇ କାମଟା କରିବି। କାମଟା ହଉଛି ଯେ ମୁଁ ଲଟକେଇ ଦେଇଥିଲି, ଉଲ୍ଟା କରିକି ଲଟକେଇଥିଲି, ବାବା ମୋ ଘର କେମିତି ହେଲା, ମୁଁ ଟିକେ ସେଇ କଥାଟା ବୁଝିପାରୁନି, ମତେ ବୁଝେଇ ଦିଅ। এই কথার মানে হচ্ছে যে যদি অন্য কাহার ঘর গোটে তৈরি করে দিয়ে অন্য কাহার গোটে কিছু কাম করে দিয়ে তাহলে আপনার কামটা সুন্দর হয়ে সে যে লটকে দিয়ে মাঠিয়া তা ভিতরে চড়াই বসা করতে চড়াইবা তা ভিতরে সে চড়াই মানুষ বসা তৈরি করতে তার ঘরটা ବି তো বাবা তো যা শুনে গল্পটা এটা কিছু ছুটিয়া গল্প। তেমন আমি যদি আমার পিলাকে মଣିষ ভଳି ତିଆରି କରିବା, ମାନେ ଆମ ସ୍କୁଲ ପିଲାକୁ ତିଆରି କରିବା, ଆମ ପିଲା କେତେବେଳେ ମଣିଷ ହେଇଯିବ ଘର ପାଖରେ ରହିକି ସେ କଥା ଆମେ ବି ଜାଣିପାରିବା। ଆମେ ଏଠି ଅଛୁ କିଛି ନୁହେଁ, ଏଇ ଜିଲ୍ଲାର ପିଲାଙ୍କୁ ଛାଡ଼ିଦେଲେ ଆମେ ବାହାର ଜିଲ୍ଲାରୁ ଆସିଛୁ। ବାହାର ଜିଲ୍ଲାର ଆମ ପିଲାକୁ ଦେଖିବା ପାଇଁ କେହି ନଥିବେ, ଯେତେବେଳେ ପରବର୍ତ୍ତୀ ପିଢ଼ିରେ ବା ବର୍ତ୍ତମାନ ଯାହାର ବି ପିଲା ଥିବ କେହି ଦେଖିନଥିବେ, ସେମାନେ ପାଠ ପଢ଼ୁଥିବେ। ଆମେ ଏଠୁ ପିଲାଙ୍କୁ ତିଆରି କରୁ କରୁ ଆମ ପିଲା କେତେବେଳେ ମଣିଷ ହେଇଯାଇଥିବ ସେ କଥା ବି ଆମେ ଜାଣିପାରିବା।